ଆଜି ସଣ୍ଡେ ଥିଲା। ଲଞ୍ଚ ସରିଲା ପରେ ସ୍ୱାମୀ କହିଲେ କି ଚାଲ ବୁଲିବାକୁ ଯିବା। ଆମେ କହିଲୁ, କୁଆଡ଼େ ବୁଲିବାକୁ ନେବ? ନା, ରେଡ଼ି ହୁଅ, ଚାଲ ବୁଲିବାକୁ ଯିବା, ସରପ୍ରାଇଜ୍ ଅଛି। ଆମେ କହିଲୁ, ହଁ ହଉ, ଚାଲ, ରେଡ଼ି। ଆମେ ଦୁଇଟା ତ ପୁରା ରେଡ଼ି ସରପ୍ରାଇଜ୍ କହିଲା ମାତ୍ରେ। ଏଠି ଡୁଗୁର ମନ ଦୁଃଖ, କାରଣ ତା ପାପା ଲେଟ୍ କରୁଛନ୍ତି ଆସିବାରେ। ଆଉ ଆହୁରି ଏଠି ଆମକୁ ଆଣିକି ପହଞ୍ଚାଇ ଦେଲେ ସପିଂ ମଲ୍ରେ, ଭିଆର୍ ବେଙ୍ଗାଲୁରୁ ମଲ୍ରେ। ଏଠି ଆସିକି ଡୁଗୁର ତ ମନ ପୁରା ଫ୍ରି। ପୁରା ଟିକେ ଫ୍ରି ଜାଗା ମିଳିଲେ ତାକୁ ପୁରା ଡ୍ୟାନ୍ସ କରିବ ସେ, ସମସ୍ତଙ୍କ ସହିତ ଫ୍ରିରେ ମିଶାମିଶି ବି କରୁଛି। ସବୁ ତାର ଏଠି ପୁରା ମାନେ ଫ୍ରି ହିଁ ସିଏ ରହୁଛି। ଏଠି ମଲ୍ର କିଛି ଦୃଶ୍ୟ ଏ ଟାଇପ୍ର ଥିଲା। ପାଟି ତ ଫିଟୁନି ଏପର୍ଯ୍ୟନ୍ତ, ସେ କ'ଣ ବା କରିବ? ହାଇ ବାଇ ସମସ୍ତଙ୍କ ସହିତ ଚାଲିଥାଉଛି ଆଉ ଟିକେ ଡ୍ୟାନ୍ସ ବି ଟିକେ କରିଦେଉଛି। ପୁରା ଫ୍ରିରେ ମନ ଭରିକି ସେ ବୁଲି ଦେଉଛି। ଫାଷ୍ଟ ବୁଲିଦେବି, ତାପରେ ଯାଇକି କୋଉ କଥା। ତାପରେ ଆସିକି ପହଞ୍ଚିଲୁ କିଡ୍ ସେକ୍ସନରେ। କିଡ୍ ସେକ୍ସନରେ ଝିଅ ପିଲା ଡ୍ରେସ୍ ଦେଖିଲା ମାତ୍ରେ ତ ମୋର ଇମୋସନ୍ କ'ଣ ନା ହେଉଛି କେଜାଣି, ତାକୁ ହିଁ ଜଣା। ଏଠି ବିଲ୍ ହେଇସାରିଲା ପରେ ଡୁଗୁର ବିଲ୍ ଚିନ୍ତା। ଏତେ ବିଲ୍ କରିଦେଲେ ପାପା, ମୋତେ ହିଁ ସବୁ ଜିନିଷ ଭୁଇଁବାକୁ ପଡ଼ୁଛି। ମୋ ପିଲାର କେତେ କାମ କହିବାକୁ ନାହିଁ। ତାପରେ ଆମ ପାଇଁ ତ କିଛି କିଣେଇଲେନି ସ୍ୱାମୀ, ତାଙ୍କ ପାଇଁ ନିଜ ପାଇଁ ହିଁ କିଣେଇଦେଲେ। ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night. ଦେଖା ହବ।